कभी इंसान तो कभी बेईमान, इसलिए बेशक का मुसलमान लियाकत अली खान। लेकिन लियाकत कौन करेगा? ଆଜି କେବଳ ତୋରି ପାଇଁ ମୋତେ 12 ଲୋକଙ୍କ ଠାରୁ 12 କଥା ଶୁଣିବାକୁ ପଡୁଛି। ଆରେ ଯଦି ତୁ ବାହାରି ତୋ ଶାଶୁ ଘରକୁ ଚାଲି ଯାଇଥାନ୍ତୁ, ଆରେ ମୁସଲମାନ ଆଜି ଏତେ ବଡ଼ କଥା କହିବାକୁ ସାହସ କରିନଥାନ୍ତା। ଆରେ ଯୋଉଠି ବାହାଦୁର ଠିକ କଲି ନିଜ ଇଚ୍ଛାରେ ଭାଙ୍ଗିଦେଲୁ। କହିବି କଣ? ଚୁର ଛଡ଼ା ମୁଁ ଆଉ କାହାର ହେଇପାରିବିନି। ଭାଇ ମୋରି ପାଇଁ ସୁରଜ ମଣିଷ ମାରିଛି। ମୋରି ପାଇଁ ସୁରଜ ଜେଲ୍ ଯାଇଛି। ଆଉ ମୋରି ପାଇଁ ସେ ନିଜ ଜୀବନକୁ ବାଜି ଲଗେଇ ଦେଇଛି। ବାକି ତକ ଜୀବନ ମୋରି ହାତ ଧରି ସେ ଦୁନିଆ ଦେଖିବ ବୋଲି ମୁଁ ସତରେ ଦେଖିଛି। ମୁଁ ସତ କହୁଛି, ଯୋଉଠି କ୍ଷୀର ବି ତମେ ଖୋଜି ଆଣିବ। ଏ ସ୍ୱପ୍ନ, ଆରେ ବାରବାର କହିବା ସତ୍ତ୍ୱେ ଗୋଟେ କଥା ତୁ ବୁଝିପାରୁନୁ କାହିଁକି? ଆରେ ସେ ସୁରଜ ପରା ମରି ଯାଇଛି। अरे दिन राति बसी एमती जते कांदी देबी सूरज आउ केबे फेरिबनी सूरज। ए भौनी सुनिबो से कथा। अरे सतबळे मते 10-12 वर्ष हेई थाए तू टुकु टुकु हेई मो हाथ धरी बाट चलीबा से कुथाओ। गोटे एक्सीडेंट रे बापा हमको छाड़ी आरो पर को चली गले। बापा को झरी झरी शेषरे बोउटा भी मरी गला। अरे यही हाथरे तो मु छोट बड़ करिछि। स्वप्ना तू कहलु तो तेरे तो अभाव रखिछि। भल खाइबा को देइछि, भल पिंदिबा को देइछि, भल कॉलेज रे पाठ पढाइछि। हेले तू आज पर्यंत खाली दुख पर दुख नहीं चलीचु। तू खाली दुख नहीं चलीचु तू मते। अरे भौणी तू कहलु एटी भल पाई के भल रे अछि। भल पाई आउ जंत्रणा एमती जंत्रणा छटपट हवा अपेक्षा तू से सूरज को भूली जा। और सूरज को भूली गोटे नुआ संसार नुआ संसार नुआ दुनिया। सूरज तो हूँ नुआ संसार। आ नुआ संसार स्वप्न देखिबी कहीं। सूरज मोर थिले मोर अछती आ जीवन सारा से केवल मोर ही कहिबे। आम दी जण के अलगा करि परिबेनी भाई। आम दी जण के अलगा करि परिबेनी।
ସୁରଜକୁ ନ ପାଏ ନା ଜମରି ମୋ ଭଉଣୀର ଆରେ ଯେପର୍ଯ୍ୟନ୍ତ ମୁଁ ବଞ୍ଚିଛି ମୋ ଭଉଣୀ ଠେଙ୍ଗୁରି ଟିକେ ଲାଗିବାକୁ ଦେବିନି କିଛି ହବନି ମୋ ଭଉଣୀର କିଛି ବି ହବନି ସ୍ୱାଧୀନ ଅଙ୍କଲ ଆପଣ ଏମିତି ହଠାତ୍ ହବ ସବୁ କଥା ଫୋନରେ କହିବା ସମ୍ଭବ ନଥିଲା ଆଚ୍ଛା ସେଇଥିପାଇଁ ଆସିବାକୁ ବାଧ୍ୟ ହେଲି। କୋଉ କଥା ଅଙ୍କଲ ତମେ ତ ଜାଣିଛ ତମ ବାପା ଥିଲେ ମୋର ବନ୍ଧୁ ଆଜ୍ଞା ବନ୍ଧୁ ନୁହେଁ ସେ ଥିଲା ମୋ ଜୀବନ এই ସ୍ୱପ୍ନ ଜନ୍ମ ହେବା ପରେ ମୁଁ ତାକୁ ବୋହୂ କରିବା ପାଇଁ କଥା ଦେଇଥିଲି ଖାଲି କଥା ନୁହେଁ ଶଙ୍ଖରେ ପାଣି ଦେଖି ଆମେ ଦି ବନ୍ଧୁ ଦି ସମୁଦ୍ର ଯାଇଥିଲୁ ଆମ ଭିତରେ କଥା ଥିଲା ମୋ ବଡ଼ ପୁଅ ସୁରଜ ସାଙ୍ଗରେ ସ୍ୱପ୍ନର ବାହାଘର ହବ କିନ୍ତୁ ଭଗବାନଙ୍କର ଇଚ୍ଛା ଥିଲା ଅଲଗା କିଏ ଜାଣିଥିଲା ମୋ ଘରେ ଏମିତି ଗୋଟେ ଅଘଟଣ ଘଟିଯିବ ବୋଲି ଆଜି ମୁଁ ଏଠିକି ଆସିଛି ସ୍ୱପ୍ନକୁ ବହୁର ସ୍ୱୀକୃତି ଦେବା ପାଇଁ ଅଙ୍କଲ କିନ୍ତୁ ଆପଣଙ୍କ କହିବା ଅନୁସାରେ ସୁରଜ ମରିଯାଇଛି ସୁରଜ ମରିଯାଇଛି ହେଲେ ସ୍ୱପ୍ନର ଭବିଷ୍ୟତକୁ ଆଖି ଆଗରେ ରଖି ମୁଁ ତାକୁ ମୋ ଘରକୁ ବୋହୂ କରି ନେବାକୁ ଚାହେଁ କିନ୍ତୁ ଅଙ୍କଲ ଏସବୁ ସମ୍ଭବ କେମିତି ସବୁ ସମ୍ଭବ ହବ ସ୍ୱାଧୀନ ସବୁ ସମ୍ଭବ ହବ ଆଉ କେମିତି ସମ୍ଭବ ହବ ଘର ଭିତରକୁ ଚାଲ ମୁଁ ତମକୁ ବୁଝେଇ ଦଉଛି